ଆରେ ବାପା ମୁଁ ରୋଜି କହୁଛି। ହଁ ରୋଜି କହୁନ। କଣ ନୂଆ ବର୍ଷ ଟା ଘରେ ନାହାନ୍ତି ପୁଅ ତମେ ଆସିଲେ ହଅନ୍ତାନି ଆମେ ଯାଇକି ହୁଅନ୍ତେ। ପୁଅ ନାହିଁ ଘରେ କି? ନା ମୁଁ ଫୋନ କରିଥିଲି ଯେ କହୁଥିଲା ଘରେ ଅଛି କେତେବେଳେ ପଳେଇଲା କି ଡ୍ୟୁଟି କୁ? ହଁ ସେ ଗଲେ ହେରି ରାୟପୁର ଗଲେ ଆସିବେ ମଙ୍ଗଳବାର ଆଡିକେ ଆସିବେ ମାନେ ସପ୍ତାହେ ପରେ। ମାନେ ସପ୍ତାହେ ପରେ ଆସିବ ଯାଇକି? ହୁଁ ମତେ ଭଲ ଲାଗୁନି ଜାଣିଛ ନା ସେ କଣ ଜମା ହେଇଛି? ବି ମତେ ଗେଇ ପାରୁନାହାନ୍ତି। ଗେହି ପାରୁନି କାଇଁ କାଲି ରାତିରେ ମଦ ଫଦ ପିଇଥିଲା କି? ମଦ ନୁହଁ ଦେଖ ତମେ ତ ଜାଣିଛ ମୋ ଜୀବନ ଟା ନଷ୍ଟ କରିଦେଲ ଗୋଟେ ମାଇଆ ଟାକୁ ମାନେ ବାହା ଦେଇକି। ତମ ପୁଅ ବୋଲି ମୁଁ କହୁନି। ହଁ କହୁନ କିଛି ନାହିଁ କୁହ କହୁନ। ସେ ତ ମାଇଆ ଟା ତାକୁ ଗେହି ପାରୁନାହାନ୍ତି ତାଙ୍କର ସେମିତିରେ ବି ଦାଣ୍ଡ ବହୁତ ଛୋଟ। ତ ତମେ ମାନେ ସନ୍ତୁଷ୍ଟ ହଉନ ପୁରା ଆଉ ନା କଣ? ହେଇଥିଲେ ମୁଁ ମୋ ଶ୍ୱଶୁରଙ୍କଠୁ ଗିଆ ଖାଆନ୍ତି। ମାନେ କାଇଁ ତମ ଠାରୁ ତମକୁ ଗେହିଲେ କାଇଁ ଭଲ ଲାଗେନି କି? ଭଲ ଲାଗୁଛି ବୋଲି ତ ମାନେ ଘର କଥା ବୋଲି ମୁଁ ଘରେ ରଖିବାକୁ ଚାହୁଁଛି ନା ସେଥିପାଇଁ ତମକୁ ଡାକୁଛି। ବାସ୍ ବାସ୍ ସେଇଆ ତ ଘର କଥା ଘରେ ରହିବ। ବାହାରକୁ ହଁ କଣ ପାଇଁ ଯିବ? ଯଦି ଚାହୁଁଛ ଯଦି କହୁନ ମୁଁ ପଳେଇବି ମୋ ଘରକୁ ପଳେଇବି ନା ନା ପାଗଳ ନା କଣ ମ? ବାପ ଘରକୁ ଯିବି ହେରି ଗଲା ଶାଢୀ ମୁଁ ଆଉ ଗୋଟେ ବାହା ହେଇଯିବି। କଣ ପାଇଁ କାଇଁ ତମ ମତେ ଛାଡ ତମେ ହବନି ଆଉ। କଣ ହଉଛି ତମର କହିଲ ମୋ ମତେ ପୁଅ ଯଦି ତମକୁ ଗେହି ପାରୁନି ମୁଁ ଅଛି କି ନାଇଁ। ମୁଁ ଯେତେବେଳେ ଡାକୁଛି ତମେ ଆସିବାକୁ ଚାହୁଁନ ନା କଣ? ନା ଇଚ୍ଛା ହଉନି କେମିତି ଆରେ ଅସୁବିଧା ଟା ହଉଛି ତ ଯାଇପାରୁନି ନା ଇଚ୍ଛା କେମିତି ହଉନି। ଆଉ ତମର ଯେମିତି ଜିନିଷ ଧରିଛ ଇଚ୍ଛା କାହାର ହବନି କହିଲ? କେଜାଣି ତମେ ଯୋଉ ଫାଷ୍ଟ ଦିନ ଯୋଉ ଗେଇଲ ମତେ ସେ ଦିନର ଦିଆ ମୋର ଏପର୍ଯ୍ୟନ୍ତ ମନେ ଅଛି ଯୋଉ ଗୋଡ ହାତ ଟେକି ମୋର ଗେଇଲ ନା ଗଡେଇ ହୁଁ ତଡେଇ ହୁଁ ଦିଅ ଦୁଧ କାମୁଡିକି ଚାଟିକି ମୋ ପେଟ ଫେଟ ଯାହା କରିଛ ତମେ ଦାଗ କରିଛ। ମୁଁ ଦାଗ ଭୁଲିଯିବି ନା ଏତେ କଣ? ବଡ ଏତେ ଗୋରା ଦେହ ଦାଗ ରହିବନି ଆଉ କେମିତି ହବ? ତମେ କଣ ଗେଇଲା ଭଳିଆ ଗେଉଥିଲ? ଆ କେମିତି ଗେଇଲି? ତ ଯେତେ ଜୋର ସେ ଗେଇଲ ତାପରେ ବିଆ ଫିଆ କିଛି ଅବସ୍ଥା ରଖିନ ସେଦିନ ଚାଟି ଚୁଟି ପୁରା ନାଳ କରିଦେଇଥିଲ ଟୋଟାଲ ଦେହ ସାରା। ଆଉ କେମିତି କରିବା ତମେ ହେଇଛ ସେମିତି ଗୋଟେ ମୋ ପୁଅ ତ ବୋଧେ ପାରୁନଥିବ ମତେ ଲାଗୁଛି ଯା ତମର ବିହା ହୁଁ ଏତେ ବଡ ହେଇଛି ସେ ପିଲା ବୋଧେ ପାରୁନଥିବ ନାଇଁ? ନା ମ ତାଙ୍କ ଦାଣ୍ଡ 4 ଇଞ୍ଚ ଭଳିଆ ହବ ମାତ୍ର। 4 ଇଞ୍ଚ ଭଳିଆ ହବ? ମାତ୍ର ମାନେ ଠିଆ ହେଲେ ସିଢିଟିଏ ହଉଛି। ତ 4 ଆଙ୍ଗୁଳି ଟୋଟାଲି ମାତ୍ର। ତ ମାନେ ତମକୁ ତ ଟୋଟାଲି ମଜା ଲାଗୁନଥିବ? ମୋ ହାତରେ 4 ଆଙ୍ଗୁଳି ମାଣ୍ଡଟିଏ। ଆରେ ଏତେ ଛୋଟ କେମିତି? କେଜାଣି ତମ ପୁଅ ତମେ ଜାଣିଥିବ ମୁଁ କାହିଁ କହିବି ଯେ। ମୁଁ ସେ ମୁଠି ମୁଠା ମାରେନି ବୋଧେ ଆଉ ନାଇଁ ମୁଁ ତ ବହୁତ ମାରିଛି। ତମେ ଦେଖୁନ ତମ ବାପା 55 ବର୍ଷ ହେଲାଣି ତମେ ଏବେ ବି ଟୋକାଙ୍କଠୁ ବି ମାନେ ମାର ଦ୍ରୁତ ଗତିରେ ତମେ ଗେଉଛ। ଅଛି ଆଉ ଆମର ସେମିତି ଅଛି ନା ଆଉ ସେଥିପାଇଁ ଆଉ। ଆଉ ତମେ ବି କେଜାଣି କୋଉ କମକୁ ତମର କି ଷ୍ଟାମିନା ମୁଁ ଭାବୁଛି ଯୋଉଦିନ ଯୋଉ ମୋ ଗୋଡ ଟେକିକି ଦୁଇ ଟାଙ୍କ ଟେକିକି ଯୋଉ ବେକରେ ହୁଁ ରଖି ଗେଇଲ ହୁଁ ଭାରି ମଜା ଲାଗୁଥିଲା ସେତେବେଳେ। ଆଉ ତମେ ବି କୋଉ କମ କି ବୋହୁ କହିଲ? ଗୋଡ ମୋର ଦିଟା ପୁଣି ନିଜ କାନ୍ଧ ଉପରେ ଧଇଲ ପୁଣି ଖଟର ଗୋଟେ ଦାଢରେ ଥୋଇକି ଯୋଉ ବାଡେଇଲ ଗାଣ୍ଡି ତଳେ ତକିଆ ଦେଇକି ଓହୋ ପୁରା ମନେ ରଖିଛ ଆଉ। ହଁ ପାଟୁ ପାଟୁ କରି ଗେଇଲ ଯୋଉ ସେଇଟା ବି ବହୁତ ମଜା ଲାଗୁଥିଲା ନା। ଗେଇଲା ବେଳେ ଯୋଉ ଗୋଟେ ଶବ୍ଦ ଯୋଉ ସାଉଣ୍ଡ ହଉଥାଏ ସେଇଟା ତ ପୁରା ମଜା ଲାଗୁଥାଏ ବହୁତ। ହଁ ବିହା ଦାଣ୍ଡ ଆମର ମାଳି ହେଇଥାଏ ନା ତା ହୁଁ ସାଉଣ୍ଡ ଟାରେ ଅଜବ ସାଉଣ୍ଡ ହଉଥାଏ ଆଉ। ଆଉ ପୁରା ମଜା ଲାଗୁଥାଏ ମାନେ ପଚାରୁଛ ପୁରା ମଜା। ହଁ ତମେ ବି ଯୋଉ ଆ ହଉନଥ କି ମଝିରେ ମଝିରେ ତମେ ଚିଲଉଥ। ବି ତମେ ବି ତ ବେଶୀ ହଉଥାଅ ନା ତମର ମଜା ଲାଗୁଥାଏ ନା କଷ୍ଟ ହଉଥାଏ? ଏଇ ମଜା ଲାଗୁଥାଏ ନା। ମଜା ଲାଗୁଥାଏ ଯେ ଚିତ୍କାର କରୁଥାଅ। ଚିତ୍କାର ତମ କଲେ ତ ତମେ ଜୋରସେ ଗେଇବ ନା ତମ କାନ ଚିତ୍କାର ଶୁଣିଲେ ତ ମତେ ଆହୁରି ମାନେ ଦିଗୁଣ ମଜା ଲାଗେ। ତମକୁ ମୁଁ ସେଥିପାଇଁ ପୁରା ମଝିରେ ନନଷ୍ଟପ୍ ମଝିରେ ମଝିରେ ହୁଁ ମଝିରେ କାମୁଡି ଦଉଛି କି ତମେ ଏମିତି ଅତି ଗରମ ହେଇକି ମତେ ଆହୁରି ଜୋରसे ଗେଇବ। ଆଉ କଣ କରିବି ତମ ମାନେ ଗାଣ୍ଡି ଫାଣ୍ଡି ଏତେ ବଡ ହେଇଛି ଏତେ ସୁନ୍ଦର ହେଇଛି ମନ ତ ଲାଗିବ ନା ଗେଇବା ପାଇଁ। ଶାଶୁ କେମିତି ହେଇଛି ମାଙ୍କ ଆଁ ବିଆ କେମିତି ଥିଲା ବାପା ଶାଶୁ ମାଙ୍କ ତାଙ୍କର ବିଆ? ତାର ଛାଡ କଥା ତାର କିଛି ନାହିଁ ଆଉ। ମୋ ଶାଶୁଙ୍କୁ ତମେ ଗେଇ ଗେଇ ତାଙ୍କର ପେଣ୍ଡ ବାହାର କରିଦେଇଛ। ହଁ ତମକୁ ଭାବ ତମକୁ ମୁଁ ଥରେ କି ଦି ଥର ଗେଇଛି। ତ ତମେ ନିଜେ ରିଅଲାଇଜ କର କେମିତି ମୁଁ ଗେଇଥିବି ଯେ ତାର କେମିତି କଣ ହେଇଥିବ ଭାବ। ହୁଁ ହଁ କି ନାଇଁ? ସେଇ କଥା ବା। ତ ସେଇଟା କଥା ତ ନୂଆ ବର୍ଷ କାଲି ଗଲା ଆଉ କଣ କେତେ ପିଲା ମୋ ପୁଅ ଗେଇଲା କି ନାଇଁ କାଲି ରାତି? ନୂଆ ବର୍ଷରେ ତ ଗିଆ ତମେ ଗେଇଛ କାଲି ନା ମୁଁ ଶୋଇନି କାଲିଠୁ ମୋ ଗୋଡ ହାତ ଯୋଉ ଟେକିକି ଗେଇଲ ଟାଙ୍କଟାକୁ ଟେକିକି ହୁଁ ଟାଙ୍କ ପୁରା ଧଇଚୁ ମୁଁ ଚାଲିପାରୁନି ପେଙ୍ଗେଇ ପେଙ୍ଗେଇ ଚାଲିଛି। କାଇଁ ଉଠେଇକି ନେବି କି? ନାହାନ୍ତି ଆଁ ଆସୁନ ଆଉ ଗୋଟେ ଟାଙ୍କଟା ସେମିତି କରିଦିଅ ଗଲା ଦି ଟାଙ୍କ ଏମିତି ସେମିତି ଗେଇ ପକେ କରିଦବ। ଦେଖ ଏମିତି ଗେଇଦେବି ଯେ ଉଠି ପାରିବନି ଜାଣିଛ କି ନାଇଁ?
ଗୋଟେ ଗୋଡ ହେଇଯାଇଛି ଦିଟା ଗୋଡ ହେଇଯାଇଥିବ ଉଠି ପାରିବନି ଟୋଟାଲି। ଦୁଧ ଟା କାଇଁ ଏତେ ଜୋରରେ ଚିପୁଥିଲ କହିଲ କଣ ହେଇଛି କି ଗୁଡା ଦୁଧ ଚିପିବିନି ଦେଖ ନାଲି ପଡିକି ଦାଗ ହେଇଯାଇଛି ଜାଣିଛ ଦାନ୍ତ ଦାଗ ରହିଯାଇଛି। ତମକୁ ଥରେ କହିଲି କି ନାଇଁ ତମେ ଏତେ ଗୋରା ଅଛ ତମ ଦୁଧ ଗୁଡା ଏତେ ବଡ ହେଇଛି ସୁନ୍ଦର ହେଇଛି ଚାବିବିନି କେମିତି କାମୁଡି ପକେଇବି ପୁରା ଦାଗ କରିଦେବି। ମୋ କେମିତି ଦୁଧ ହେଇଛି ଜାଣିଛ ନା ପୁରା ଦାଗ ପଡିଯାଇଛି ମାନେ ସେ ଯୋଉ ମେନ୍ ସେଣ୍ଟର ଜାଗାରେ। ଇ ପାଖେ ମୁଣ୍ଡି ପାଖରୁ କି ଆଉ? ହଁ ବା। କାଇଁ ପୁଅ ଜାଣିପାରିନି? ଗୋରା ଦେହ ଦାଗ ରଖିଦେଲ ଆଉ। ପୁଅ ଜାଣିପାରିନି ଦାଗ ହେଇଛି ଯୋଉ? ନା ନା ମୁଁ ରାତିରେ ଲାଇଟ୍ ଲଗେଇ ତାଙ୍କୁ ଦୁଧ ଦେଇଦିଏ ଖାଇବାକୁ ଜାଣନ୍ତିନି। ସେ ଭାବିଥିବ ମୁଁ କରିଥିବି ଆଉ କିଏ ନାଇଁ? ହୁଁ। ସେଇଟା ଆକ୍ଚୁଆଲି ଦୁଧ କଣ ସିଏ କହିଲୁ ପାଟିରେ ପୁରେଇ ଦିଅନ୍ତି ନା କାମୁଡି ଦିଅନ୍ତି ଆଉ କାଇଁ ଜାଣିବେ କି ସେ ଭାବିଥିବ ମୁଁ ତାଙ୍କ ନାଁରେ କରିଥିବି। ପଳେଇବ। ବାସ୍ ବାସ୍ ଆଉ କଣ ଯୋଉ ଏଥର ଯୋଉ ଗେହିଲା ପୁଅ କଣ ହୁଁ। ଛୁଆ ପିଲା ହବ ନା ନାଇଁ ଏଥର? ନା ନା ତାଙ୍କର ମତେ ଲାଗୁନି ତମେ ପ୍ଲିଜ ମତେ ଗର୍ଭବତୀ କରିଦିଅ ନେଇକି ତମ ବୀଜ କାଇଁ ବାହାରେ ଫୋପାଡୁଛ କହିଲ ସବୁ ତମ ମୁହଁରେ ସଦାବେଳେ ହଲେଇକି ପକଉଛ। କଣ ଆଉ କୋଉଠି ପକେଇବି କହୁନ? ନା ମୋର ଆଜି ତମେ ମୋ ବିଏରେ ଛାଡିଦିଅ। କଣ ପାଇଁ ଛାଡିଦେଲେ ମୁଁ ପୁଣି ତମକୁ ଗେଇବି କେମିତି ତମର ଯଦି ଛୁଆ ରହିଛ ପେଟରେ ଗେଇବି କେମିତି? କହୁନ? ନା ଚଳିବ ମ। ଗାଣ୍ଡିରେ ଦବ ଯଦି କହୁନ? ହଁ ଗାଣ୍ଡିରେ ଦେବି ବଟ୍ ଫାଷ୍ଟ ମତେ ଗେଇକି ହୁଁ। ମତେ ବିହରେ ଗୋଟେ ଗେଇକି ବୀଜ ଦେଇଦିଅ। ଛୁଆ ହୁଁ ହେଇଯାଉ ମୋର ହଁ ସେଇଟା ତ ତାପରେ ଦେଖ ଶୁଣ ସେ ଗାଣ୍ଡିରେ ଦାୟିତ୍ଵ ନିଅ। ମୁହଁରେ ନିଅ ଯୋଉଠି ଦଉଛ ଦିଅ ମୁଁ ମନା କରିବିନି ତମକୁ। ତ ସେଇଟା ମୋ ଉପରେ ଛାଡିଦିଅ ମୁଁ ତମକୁ ଯେମିତି କହୁଛି ସେମିତି କରିବ ଯଦି କରିବି। ହୁଁ କେମିତି? ସେଇଟା କହିଲି ବା ଯଦି ତମେ ଯଦି କହୁଛ ଛୁଆ ଦରକାର ତ ଯଦି ମୁଁ ଏଇନେ ଏମିତି କରିଦେବି ତ ମୁଁ ଗେଇ ପାରିବିନି ଟୋଟାଲି ଆଉ ହେଲା ତ କେମିତି ହବ? ଆରେ ମୁଁ ତ କହୁଛି ନା ଆମେ 2 ବର୍ଷ ଆହୁରି ଦିଆଦିଇ ହବା। ହୁଁ। 2 ବର୍ଷ ପରେ ତମେ ଏବେଠୁ ଏମିତି ହଉଛ କହିଲ ଆଚ୍ଛା ଆହୁରି 2 ବର୍ଷ ପରେ ହୁଁ। ମୁଁ ଭାବିଲି ଏଇନେ ବୋଧେ କହୁଛ। ଏ ନାଇଁ ମ ଏବେ ନୁହେଁ। ଏବେ ଏଗୁଡା ମଜା ଲାଗିବନି ନାଇଁ ଛୁଆ ଗୋଟେ ହେଇଗଲା ପରେ ନା ପୁରା ନା ମାନେ ଏବେ ନୁହେଁ ଏବେ ମୋର ବି ଇଣ୍ଟରେଷ୍ଟ ନାହିଁ ସେମିତିରେ ଜାଣିଛ। ତମର ତ ବୟସ ଏଇନେ ବହୁତ କମ କଣ ଦରକାର ଏଇନେ ବି। ହୁଁ ଆଉ 2 ବର୍ଷ ଯାଉ। ମତେ 2-3 ବର୍ଷ ନିହାତି ଦରକାର। ଉଠେଇ ପକେଇକି ଗେଇଁ ପକେଇବି ତମକୁ ଜାଣିଛ ନା ନାଇଁ। କଣ? ଗାଣ୍ଡି ଉଠେଇ ପକେଇବି ପୁରା ଗେଂହି ନିଧୁମ୍। କେମିତି ମାନେ ସେମିତି ଶୋଇଥିବ ତା ମାଣ୍ଡ ଉପରେ ବସି ପଡିବି ଟେଙ୍ଗା ମାରିଦେଇ ଦେବେ। ମତେ କଷ୍ଟ ହୁଏ ବଟ ଯୋଉ ନୂଆ ନୂଆ ଫାଷ୍ଟ ଟାଇମ ତମକୁ ଯୋଉ ଗେଇଲି ସେଇଟା ବି କଷ୍ଟ ହେଲା ଫାଷ୍ଟ ତାପରେ ଆଉ ନାହିଁ। ତମେ ବି ହେଇଛ ଟାଇଟ ଥିଲା ନା ମୋ ବିଏ ଟା। ହୁଁ ତମେ ବି ସେଇଛ ଏତେ ବଡ ହେଇଛ ଗୋଟେ ଆଉ ହେବନି। ଗାଣ୍ଡି ଟା ଏତେ ବଡ ହେଇଛି ତ ବସି ପଡିଲେ କଷ୍ଟ ତ ହବ ନା। ହୁଁ ତ ଗାଣ୍ଡିରେ ପେଲିବ। ହୁଁ ଦବ ଯଦି ପେଲିବି ମୁଁ କାଇଁ କଲି। ତ ଗାଣ୍ଡିରେ କାଇଁ ମାନେ ପସନ୍ଦ କାଇଁ ଗେଇବାକୁ? କେଜାଣି ମୁଁ ଜାଣିନି ଅଛି ଏମିତି ଗୋଟେ ଆଉ। କହିବି ଏଥରକ ଶଶୁର ଗେଇଲେ ମୋ ଗାଣ୍ଡିରେ। ଗାଣ୍ଡିରେ କାଇଁ ଦଉନ ଆଉ କହିଲେ କଣ ହବ। ଜାଣିଛ ନା ମୋ ସାଙ୍ଗ ଯାଇଥିଲା ରୀତା ମ କୋଉଠିକି ଯାଇଥିଲା? କଣ କୋଉଠିକି ଯାଇଥିଲା? ଘରକୁ ଆସିଥିଲା ସେ କହୁଛି ହୁଁ ଏ ତୋ ଶଶୁର ତ ମାନେ ତୋ ସ୍ଵାମୀଠୁ ଭଲ ଦେଖା ହାଉଚିଲୋ। ଟୋକାଙ୍କ ଭଳିଆ ଅଛି ଏବେ ବି ତମ ବୁଢା। ତମକୁ କହୁଛି? ହଁ ମୁଁ କହିଲି ହଁ ମୋ ଶଶୁର ଜିମ୍ ଫିମ୍ କରନ୍ତି କସରତ ଟିକେ କରନ୍ତି। ହୁଁ। ହଁ ବୁଢା ହେଲେ କଣ ହେଲା ପୁରା ହେବି ଡାଇଟ୍ ତାଙ୍କର ନା। ତ ସେ ମାନେ ଟକି ତମକୁ କହିଲା? ହଁ ସେଇଠି ହିଁ ସେ ପିନ୍ଧେଇଥିଲୁ। ସେ ନିଜେ ତ ବେଧେଇଟା ଆଉ କହିଲେ କଣ ହବ। ତାକୁ ଗେଇବ ତମେ? ତାକୁ କାଇଁ ଗେଇବି ତମେ ତ ଅଛ ତ ତାକୁ କାଇଁ ଗେଇବି। କାଇଁ ଆମେ 3 ଜଣ ହବା ମିଶିକି। ହଁ ତମେ ରାଜି ତ ମୁଁ ରାଜି ମୁଁ ନାହିଁ କଲି ତମେ ଯଦି କରେଇ ପାରିବ ରାଜି ତ ମୁଁ ବି ରାଜି। କଣ ଆମ 2 ଜଣଙ୍କୁ ପାରିବ ତମେ? ମୁଁ ପା ପାରିବିନି ତମେ ତ ଜାଣିଛ କେମିତି ଆଉ ପଚାରୁଛ ପାରିବି କି ନାଇଁ। ଗୋଟେ ତ ଗଣ୍ଡେ ତମର ମୋର ଯଦି ଗୋଟେ ଦିହରେ ଗୋଟେ ପଶିଲା ତମେ ଆଉ ଜଣଙ୍କର କଣ କରିବ? ବୁଝିପାରୁନ କିରେ ପାଗଳ ଦେଖ ତମକୁ ଯଦି ଏପଟେ ଗେଇବି ତ ତା ଦିହକୁ ଚାଟିବି ଏପଟେ ନହେଲେ ତମେ ଚାଟିବ ମୁଁ ତମ ଦିଦକୁ ଚିପିବି। ହୁଁ ହୁଁ 3 ଜଣ ହଁ ଆରାମସେ ହବ ଆରାମସେ ମଜା ଲାଗିବ ବହୁତ। ଅନଲାଇନ ଜଣେ ତମକୁ ସେଠି ଶୁଆଇଦେବି ହେଲା। ତ ତମ ବିହାରେ ପାଣ୍ଟ ପୁରେଇବି। ଆଉ ସେ କଣ ହୁଁ କରିବ ସେ ତମ ମୁହଁ ପାଖକୁ ପଳେଇ ଆସିବ ତା ବିହାକୁ ଦେଖିବ ତମେ ଚାଟିବ। ଏପଟେ ମୁଁ ତମକୁ ଗେହୁଥିବି ତମ ଦୁଧକୁ ଚିପୁଥିବି ମଜା ଲାଗିବ କି ନାଇଁ? ହୁଁ। ହେଇଟା ତ କଥା ନା ମଜା 3 ଜଣ ହେଲେ ବି ମଜା ଲାଗିବ ବହୁତ। ତମେ ଦେଇ କରିପାରିବ ଯଦି କର ମୋର କିଛି ଅବଜେକ୍ସନ ନାହିଁ। ହୁଁ ହଁ କରିପାରିବ?
ତା କହିବେ ଆଜି। ବାଗେଇକି କହିବ ଯେମିତି ମାନେ ରାଜି ତ ହେଇଯିବ ବୋଧେ। ରାଜି କେହି ହବନି ଆରେ ମୁଁ କହିଲି ରାଜି ହବ ମୁଁ ଜାଣିଛି ନା ତାର ସିକ୍ରେଟ ମନ କଥା ଗୁଡା। ରାଜି ହେଇଗଲେ ତ ଭଲ କଥା। ନହେଲେ ତମେ ତ ଜାଣିଛ ଆଉ କେମିତି ରାଜି କରାନ୍ତି ଆଉ। ହଁ ମୁଁ କହିବି ଆଉ ମୋ ଶ୍ୱଶୁରଙ୍କର ତ ଜାଣିଛୁ କେହି ନାହାନ୍ତି ନା ଶାଶୁ ନାହାନ୍ତି। ହୁଁ ତୁ ଟିକେ କର ଯାହା ତୁ ଦରକାର ହବ ମୋ ଶ୍ୱଶୁର ତତେ ଦେବେ। ଯାହା ଦରକାର କହିବ ଦେବି କିଛି ନାହିଁ। ତା ଦୁଧ ଗୁଡା ଦେଖୁଛ ନା ମାନେ କେତେ ବଡ ବଡ। ଗାଣ୍ଡି ଫାଣ୍ଡି କୁଆଡେ ମରେଇ ହଉଛି ବୋଧେ ନାଇଁ। କାଣ୍ଡି ମରି ହଉନି ତା ଦୁଧ ଗୁଡା ଏତେ ବଡ ହେଲା ମୋ ଦୁଧ ହୁଁ ଦେଖ କେତେ ବଡ ବଡ ମାନେ ମୋଠୁ ବଡ ଦେଖା ହାଉଛି ମାନେ ଜାଣିପାରୁନୁ ଏଥିରୁ। ଗାଣ୍ଡି ତ ମରେଇ ହଉଛି ନିଶ୍ଚୟ। ହଁ ଦୁଧ ଫୁଧ ତ ଚିପି ପକଉଛି କି ଆଉ। ଦୁଧ ରଖିଛି ଦେଖୁନ ନା କେତେ ବଡ ବଡ ତମର ତ ଭାରି ବଡ ଦୁଧ ପସନ୍ଦ ନା। ତମର ତ ପସନ୍ଦ ନୁହଁ ନା ତାର କାଇଁ ପସନ୍ଦ ତମର ମୋର ପସନ୍ଦ ଆଉ କାର ନାହିଁ। ତମ ଦୁଧ ହଁ ଗୁଡା ଦି ଜଣ ମିଶିଗଲେ ବଢିଆ ହବ ଜଣକ ବିଏ ଓହୋ ଚାଟିବ ମିସ୍ ଆଉ ହୁଁ ଜଣ ବିଏରେ ଗିଳିବ ତମେ। ମଜା ପୁରା ଡବଲ ଲାଗିବ। ହୁଁ ତମକୁ ଆଡେ ମଜା ଲାଗିବ ହୁଁ ଜଣେ ଚାଟିକି ଗିଳୁଥିବ ଦୁଧ ଚିପିକି ତାର। ହୁଁ। ଆଉ ଜଣେ ଗିଆ ଖାଉଥିବ ଖାଲି ଚିଲଉଥିବ ଆଉ। ଖାଲି କିଏ ଚିଲ୍ଲାଉଥିବ ଖାଲି ମୁଁ ଖାଲି ଗିଳି ଚାଲିଥିବି ଆଉ କଣ। ଖାଲି ଦୁଧକୁ ଗିଳୁଥିବ ଯେ ଟାଙ୍କ ମେଲିକି ପଡିଥିବ ତମ ଦାଣ୍ଡ ଟା ଖାଲି ପୁଡେଇବ କାଢିବ ପୁଡେଇବ କାଢିବ। ନହେଲେ ସେ ନିଜେ ଆସିକି ଉଠ ବସ ହବ ଆଉ କଣ କରିବି ମୁଁ। ଯଦି ମତେ ହଁ ମାନେ ତମେ ଲନ୍ କରି ଶୁଣ ତମେ କେମିତି ଶୋଇ ପଡିବ। ହୁଁ ଦାଣ୍ଡ ଟେଙ୍ଗେଇକି ପୁରା ଉପରକୁ। ହୁଁ। ଗୋଟେ ଜଣ ଯାଇ ତମ ମାଣ୍ଡ ଉପରେ ମୁଁ ହଉ କି ସିଏ ହଉ ବସି ହୁଁ ପଡିବ କଚି ହୁଁ ହବୁ ଖାଲି। ଅଛି ଆଉ ଜଣେ ଆଉ ତମ ମୁହଁରେ ହୁଁ ପିଆଟାକୁ ମାରିଦବ ଦୁଧକୁ ତମେ ଖାଲି ଦଳିବ। ହୁଁ ସେମିତି ହେଲେ ତ ମଜା ପୁରା ବହୁତ ତମର ଆଇଡିଆ ଗୁଡା ମାନିବାକୁ ପଡିବ। ହଁ ଆଇଡିଆ କଣ ସେମିତି ତ କରିବାକୁ ପଡିବ ନା ତିନି ଜଣ କେମିତି କରିବା ଜଣେ ତ ଗିଏ ଖାଇଲେ ଆଉ ଜଣେ ତ ସମ୍ଭାଳି ପାରିବନି ନା। ନା ସମ୍ଭାଳି ପାରିବନି। ତ ତମେ ସେମିତି କରିବା ଦଶ ମିନିଟ 15 ମିନିଟ ଛଡା ତାକୁ ଚେଞ୍ଜ କରି ମତେ ଗିଳେଇବ ତାକୁ ଚେଞ୍ଜ କରି ମତେ ଗିଳେଇବ ହଁ ମତେ ସେମିତି ହେଲେ ଚେଞ୍ଜ ମଜା କରି ଲାଗିବ। ତାକୁ ଗିଳେଇବ। ଏମିତି ଚାଲିବ ଆଉ ନହେଲେ ଭଲ ଲାଗିବନି ବା। ନନଷ୍ଟପ୍ ଜଣକୁ ଯଦି ମାନେ ଗିଳେଇକି ପୁରା ବୀର୍ଯ୍ୟ ବାହାର କରିଦବ ମଜା ଲାଗିବନି ନାଇଁ। ସେଇ କଥା ତ ଦି ଜଣଙ୍କୁ ଜଣ ତମେ ଗିଳିଲେ ଜମା ବି ହୁଁ ଶାନ୍ତି କରିପାରିବ ନାହିଁ ଜଣଙ୍କ ବିଏ ଚାଟିଲେ ତାର ମୁହଁରୁ ମଳି ଆସିବ ନା। ବାସ୍ ବାସ୍ ସେଇଆନି ଆଉ ତ ସେଇଟା ଜଣଙ୍କର କଥା ନା ଚାଟି ଚାଟି ବାହାର କରିଦବ ତାର ଗଲୁ। ହୁଁ। ତ ଆଉ ଜଣେ ମୋର ଚାଟିବ ମୁଁ ତାକୁ ଚାଟିକି ବାହାର କରିଦେବି ମତେ ଭଲ ଲାଗିବ ଗେଇବାଠୁ। ଚାଟିଲେ ଭଲ ଲାଗେ ତମକୁ ତ ଆଉ ନାଇଁ। ହୁଁ ଆ ସେ ଟୋକି କିନ୍ତୁ ମାନେ ଲାଗୁଛି ଗାଣ୍ଡିରେ ବି ନେଇଯିବ ବୋଧେ ନାଇଁ। ହଁ ମୁଁ ରାଜି କରେଇଦେବି ତମେ ଜବରଦସ୍ତି ତାକୁ ମଦ ଦେଇଦବ ପିଇଦବ ସିଏ। ମଦ ଫଦ ଫିଷ୍ଟ କରିବା। ହଁ ନିଶରେ ରହିଲେ ତମେ ତା ଗାଣ୍ଡିରେ ଜବରଦସ୍ତି ପୁରେଇଦବ ମୁଁ କହିବି ସମ୍ଭାଳିଦେ ମୁଁ ତା ଦୁଧ ଚାଟି ଚାଟି ତାକୁ ଗରମ କରିଦବା ଏପଟେ ଆଉ। ତାକୁ ଗରମ କରି ତା ଦିହରେ ଆଙ୍ଗୁଠି ପୁରେଇଦେବି। ହୁଁ। ଗଲା ସିଏ ଗରମ ହେଇଯିବ ତମେ ତ ଗିଳିବ ଆଉ। ଗରମ ତ ହେଇଗଲେ ଅଟୋମେଟିକ ରାଜି ହେଇଯିବ ଆଉ ନାଇଁ। ହୁଁ ତମେ ତା ଗାଣ୍ଡିରେ ହୁଁ ତେଲ ଲଗେଇଦବ ପେଲିଦବ ତା ମାଣ୍ଡ ଟା ଆଉ। ବାସ୍ ଆ ନିଜେ ତ ନେଲା ବେଳେ ନାହିଁ ଆଉ ତାକୁ ହେଲେ କହୁଛ ନାଇଁ। ନା ନା ଦେଖ ମୋ ଗାଣ୍ଡି କାଟିବ ପ୍ଲିଜ ତମ ଦୁଧ ଦିହରେ ମୁଁ ପାଟିରେ ଦଉଛି ନା ନାଇଁ ତମକୁ କେତେ ସମୟ ପାଟିରେ ଗିଳୁଛ କହିଲ। ଦଉଛ ମୁଁ ନାହିଁ କଲି। ସେଥିପାଇଁ ତ ମୁଁ ଦଉଛି ତମ ମନ ଖରାପ ହବନି ବୋଲି। ହୁଁ ଗାଣ୍ଡିରେ ତାକୁ ରାଜି କରେଇଦିଅ ମୋର କିଛି ପ୍ରୋବ୍ଲେମ ନାହିଁ। ହଁ ସେ କୁଟା ରାଜି ହେଇଯିବ ବେଧି ଟା ହେଲା ତମେ କିନ୍ତୁ ତାକୁ 10,000 ଭଳିଆ ଦବ। ହଁ 10,000 କଣ 20,000 ଖୋଲି ଦେବି କିଛି ନାହିଁ। ହୁଁ ତ ଦେଲେ କଣ ନା ସିଏ ଖୁସି କଣ ଟିକେ ହବ। ଆଉ କଣ ହଁ ତମେ ତ କହିଦବ ଫାଇନାନ୍ସିଆଲ କାମ ମୋର ହୁଁ ଅଛି ତୁ ସେଗୁଡା ଦେଖା ଦେଖି କରିବୁ ମୁଁ ତ ମୁଁ ଦେଖିପାରୁନି ତମେ ରହିବ ସେକ୍ରେଟାରୀ ହିସାବରେ ମୋ ପାଖେ ରହିକି କାମ କର। ହୁଁ ମୁଁ କାଇଁ କଲି କହିବା ବାଗେଇକି କହିଦେଲେନି ରାଜି ନହେବା ଲୋକ ବି ରାଜି ହେଇଯିବ ଏମିତି କହିଲେ। ମୁଁ ତାକୁ ନାଇଁ ଦେଖେଇବି ନା ମୁଁ କହିବି ମୋ ଶ୍ୱଶୁର ଟିକେ ଦିଆ ପାଗଳ। ହୁଁ ଦିଆ ତୁ ଦିଆ ଗାଣ୍ଡି ଫାଣ୍ଡି ହଁ ଦେଖେଇଦବ ଗାଣ୍ଡି ଫାଣ୍ଡି ଦେଖେଇକି ଦୁଧ ଦେଖେଇକି ଖାଲି ବୁଲେ ତ ଲାଇନ ହେଇଯିବ ପୁରା। ହଁ। ତୁ ଯେତେ ଟଙ୍କା ପାଇବୁ ନବୁ ତମେ ଗିଳିବ ପଇସା ଦବ ତମ ଆମକୁ ପଇସା ଅଭାବ ନା କଣ। ପଇସା ଅଭାବ ନାହିଁ ବଟ୍ ଆମକୁ ସେଇ ଦରକାର ନା କଥା ସେଇ ତ ଜିନିଷ ଟା। ଆରେ ତମେ ମୁଁ ଜାଣିଛି ମୋ ଶ୍ୱଶୁରଙ୍କର ଡେଲି 10,000 15,000 ଖର୍ଚ୍ଚ ହଉଛି। ହୁଁ ତ ଜଣେ ଯଦି ଗିଳିବେ ତ ତାଙ୍କର ମାନେ ମନ ଶାନ୍ତି ହେଇଯିବ ନା ନାଇଁ। ପଇସା ଟା ହୁଁ ତମେ ଗେଇ ବାସ୍ ମାନେ ଖାଇବାରେ ଉଡଉଛନ୍ତି ଗେଇବ ନା ନାଇଁ। ମଜା ବାସ୍ ନବ ନା ନାଇଁ। ମନ ଶାନ୍ତି ହେଇଗଲେ ସବୁ ଶାନ୍ତି। ହୁଁ ତ ମୁଁ ବୁଝେଇବି ଆଜି ହେଲା ମୁଁ ତମେ ରାଜି କର ରଖୁଛି ତାକୁ କଲ୍ କରୁଛି ରାଜି କରାହବ ହେଲା। ଆଁ। ହୁଁ। ହଉ।